ମା କେ ବେମାର ହେଲା ବୋଲିକରି ଜଙ୍ଗଲ ନେ ଛାଡ଼ିଦେଲେ, ପାସରି ଦେଲେ, ଯେ ସେହି ମାର ହାତ ଧରି ଏକା ବାଟ ଚାଲବାର୍ ଶିଖିଥିଲେ। ଯେନ୍ ମାର କୁଲୁ ଜୀବନ ଯିବାର ମୂଲ କରିଥିଲେ, ସେ ମା କେ ଏକା ବୁଢ଼ି ବୟସେ ବେସାହାରା କରି କରି ଛାଡ଼ିଦେଲେ, ସେଟା ଫେର ଜଙ୍ଗଲ ନେ। ଘଟଣା କେନ୍ଦ୍ର ପୁରା ଘଟଣା କାଣା ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବରଗଡ଼ ଜିଲ୍ଲାନୁ ଆସିଛି ଏନ୍ତା ଗୋଟେ ଅଭିଯୋଗ, ଯେନେ କି ବୁଢ଼ୀ ମାଆକେ ବେମାର ହେଲା କି ଘରର ଲୋକ ଯତ୍ନ କାଣା କରବେ, ଉଲ୍ଟିଆ ଆଣିକିରି ଜଙ୍ଗଲ ନେ ଛାଡ଼ି ଦେଇକିରି ପଲାଲେ। ମହିଳା ଜଣକୁ ପାଖାପାଖି 80 ବର୍ଷ ହେଲାନ, ଆର୍ ଠିକ୍ସେ ଉଠି ବସି ବି ନାଇଁ ପାର୍ବାର୍ନ। ଘଟଣାଟା ହେଉଛେ ବରଗଡ଼ ଜିଲ୍ଲା ଅତାବିରା ଥାନା ଘନଘାଟି ଗାଁର। ମହିଳାଙ୍କର ମୁଡ଼େ ଗୋଟେ ଘା ହେଇଥିଲା, ହାତ ଧଳା ଦାଗ ହେଇଥିଲା। ଅଭିଯୋଗ ଅନୁସାରେ ହେତିର୍ ଲାଗି ସ୍ଥାନୀୟ କିଛି ଲୋକ ତାଙ୍କୁ ଅଲଗା ରଖବାର୍ ଲାଗି ଘରର ଲୋକଙ୍କୁ କହୁଥିଲେ। ହେଲେ ତାଙ୍କର ଘରର ଲୋକ ବି ଆଶ୍ଚର୍ଯ୍ୟ ଯେ ମହିଳା ଜଣକୁ ଯତ୍ନ କାଣା କରତେ, ହସ୍ପିଟାଲ ନେଇକରି କାଣା ଦେଖାତେ, ଉଲ୍ଟିଆ ତାଙ୍କୁ ନେଇକରି ଜଙ୍ଗଲ ଭିତରେ ବେସାହାରା ହିସାବରେ ଛାଡ଼ି ଦେଇକରି ପଳେଇ ଗଲେ। ସେନେ ବନେ ଦିନ ହେଇଗଲା, ଭୁକେ ଉପାସେ ଥିଲେ, ବେସାହାରା ଥିଲେ, ନାହିଁ ତାହିଁ କରି ମହିଳା ଜଣକ ରହୁଥିଲେ। ହେଲେ ଘଟଣା ଘଟବାର ଦିନ 15 ଉତାରୁ ସେନର ସଂକଳ୍ପ ପରିବାର ପାଖେ ନେଇକରି ଖବର ପହଞ୍ଚିଥିଲା। ଖବର ପାଇକରି ସଂଗଠନର ସଦସ୍ୟମାନେ ଘଟଣା ଜାଗାକେ ପହଞ୍ଚି କରି ମହିଳା ଜଣକୁ ଉଦ୍ଧାର କରିକିରି ତାଙ୍କୁ ଇହାଦେ ହସ୍ପିଟାଲ ନେ ଭର୍ତ୍ତି କରିଛନ୍। ବୁଢ଼ି କାଣା ହେଲା ଯେ ଘାତ ହେଇଛେ, ଘା ହୋଇକରି ହେଟା ବୁଢ଼ିକେ ଏତ୍କି ଧୁରାନି ଛାଣିଛନ୍, ତାର ନାତି ନାତେନ ପୁଅ ବୋହ କରି ରାତି ରାତି ଆନି ଛାଣିଲେ, ଆମେ ବି ନାଇଁ ଜାନି, ଶୁଇ ପଡ଼ିଥିଲୁ ଆନି ଛାଣିଲେ, ଆର୍ ସକାଳେ ହେଟା ଡାକ୍ଲା ବେଲେ ଆମେ ଶୁଣିଛୁ। ରାତି ପା ଘରନି ରୋଲ ଲାଗିଲେ, ହେଲେ କେନ୍କେ ଯିମି, କାଁ କର୍ମି, ଉଡ଼ି ଉଡ଼ା ନେସି ମୋର ପଚରି ପୁଚରା ଆଡ଼ାବି ଚାବି ହେଇ ପଡ଼ି ନେସି, କଲେ କଲେ କାଁ କର୍ମି କ, ଏତେ ମୋର ଗୁଲଗୁଲା ଯେ କହ ନେନ, ମିଜି ଥନ୍ ଥନ୍ ଜଙ୍ଗଲେ ବାଢ଼ି ହେଇଛେ ଦେଖତ, କାଁ କରିବି ରେ ମୋର ପୁଅ ମାନେ, ମୋତେ ଯେଇ ଥନ୍ ଥନ୍ ଜଙ୍ଗଲେ ମୋର କୁଟୁମ୍ବ ଆନିକିରି ଥୋଇ ନେଲେ, ଇ ମୋର ପୁଅ ଆଣିନି ମୋର ବୋ ଆନିକିରି ଥୋଇ ନେଇଛି। ରୁମାର ଅସୁବିଧା କହିଲେ କୀଟାଣୁ ହେଇଯାଇଥିଲି ବୋଇଲେ ସେଟା କି ଆନିକରି ମୋର ବୋହୁ ଆମର ଛୁଆମାନେ ଯାହା ଅଛନ୍ ସବୁ ଆନିକରି ଇନୁ ବନେଇଲେ ବେଲି ରାତି ଆଣିକରି ଆସି ଆଣିଲି ଥୋଇ ନେଲି। ଆମକୁ ଆମେ ଜାତ ହାତ ହେଇକରି ସବୁ ଇଏ କଲୁ ବି ଆର ଗାଁ ଲୋକେ ପୂଜା ପାଠ ନା କରିଦେଲେ, ଦୁସରା ଯାହା କଥା ନେଇକରି ପୂଜା ପାଠ କରି ଏଇ ଜାଗାରେ ଆସିକରି ଦେଖିଲା ପରେ ଯାହା ଚିନ୍ତା କରୁଥିଲୁ ତା ଠାନୁ ଆଉ ବେଶୀ ଭୟାନକ ହେଇଛି ପରିସ୍ଥିତିଟା। ଗୋଟେ ବୃଦ୍ଧା ମହିଳା ଆସିକି ଅଛନ୍, ବାଘ ଭାଲୁ ଏମିତିକି ସାପ ଚାବି ଦେବାର ଭୟ ରହୁଛି। ଏଇ ଜାଗାରେ ଆପଣ ଯଦି ଘରେ ଗୃହପାଳିତ ପଶୁ ଗାଈ ବି ରଖିଛନ୍ ବୋଲେ ଗୁହାଲକେ ଟିକେ ବଲ୍ଟେ ଜଲଉଛନ୍, ସଫା ସୁତୁରା କରି ରଖୁଛନ୍, କିନ୍ତୁ ଏଇ ଜାଗାରେ ଘାସ ପୋତା ଭିତରେ ଜଙ୍ଗଲ ଭିତରେ ଜଣେ ମନୁଷ୍ୟକେ ଛାଡ଼ି ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେ? ତାଙ୍କର ପରିବାର ଲୋକ ଯିଏ ଅଛନ୍ ଘରେ ରଖବାର ଲାଗି ଚାହିଁଥିଲେ ବି ଗାଁର ଲୋକ ତାଙ୍କୁ ରଖି ନେଇଦେଇ ତାଙ୍କର ସାମାନ୍ୟ କିଛି ଗୋଟେ ଅଜଣା ରୋଗ ତାଙ୍କର ମୁଡ଼େ ହେଇଥିଲା, ସେଥିଲାଗି ତାଙ୍କର ଗାଁର ଲୋକ ଆର୍ ତାଙ୍କର ପରିବାର ସମସ୍ତେ ତାଙ୍କୁ ବାସନ୍ଦ କରିକରି ଆନିକରି ଜଙ୍ଗଲରେ ତାଙ୍କୁ ଛାଡ଼ି ଦେଇଛନ୍ ବିଲକୁଲ ଅସା ଅବସ୍ଥାରେ। ଯେନ୍ ଜଙ୍ଗଲରେ କି ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ସବୁବେଳେ ଅଛନ୍, ତାଙ୍କୁ କେତେବେଳେ ଜୀବନ ବି ତାଙ୍କର ଭୟ ଅଛି। ଗାଁମାନଙ୍କେ ଏଇ ସବୁ ଅନ୍ଧ ପରମ୍ପରା ଗୁଡ଼ାକ ରହିଥିବାରୁ ଆମକୁ ଏବେ 2021ରେ ଏ ଶତାବ୍ଦୀରେ ବି ଆମକୁ ବହୁତ ଖରାପ ଲାଗୁଛି ଦେଖିକିରି। ତ ଆମେ ଅନୁରୋଧ କରୁଛୁ ଯେ ସଂକଳ୍ପ ପରିବାର ଆସିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ, ତାଙ୍କର ପିଲାମାନଙ୍କ ନୁ ଆମେ ବି ବହୁତ ସାହାଯ୍ୟ ପାଇଲୁ। ମହିଳା ଜଣକୁ ହସ୍ପିଟାଲ ନେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ହେଲେ ଏଇ ଘଟଣାନୁ 2ଟା ଦିଗ ସାମ୍ନାକେ ଆସୁଛି। ଗୋଟେ ହଉଛେ ଯେ ମନୁଷ୍ୟ ଭିତରେ ଅନ୍ମୁନ୍ସିଆ ଭାବନାଟା କେତେ ଧୂର୍ତକ ପହଞ୍ଚି ପାର୍ବା। ଯେତେବେଳେ କୁହାଯାଏସି ଯେ ନିଜର ଲୋକ ଯେନ୍ମାନେ ରକ୍ତର ସମ୍ପର୍କ କିଛି ଅସୁବିଧା ହେଲେ ପାଖେ ଠିଆ ହେବେ, ଯତ୍ନ କରବେ, ବୁଢ଼ା ବୁଢ଼ୀ ବିଲ୍କେ ଖାସ କରିକରି ଛୁଆପିଲା ଏକା ଜଣଙ୍କର ସାହା ଭରସା ଥିସନ୍, ଏନ୍ତାତି ସେମାନେ ପର କରି ଦେଇଗଲେ। ସେମାନେ ଥରେକର ଲାଗି ଏଇଟା ନାଇଁ ଭାବିଲେ ଯେ ସେ ମାଆରୁ ଏକା ତାଙ୍କର ଆରମ୍ଭ, କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ଦେଖମା ବେଲେ କେନେ ନା କେନେ ଏତେ ସବୁ ଖରାପ ଭିତରେ ବି ମନୁଷ୍ୟ ପୁଣିଆ ଇହାଦେ ବି ରହିଛେ। ଯେତେବେଳେ ସଂକଳ୍ପ ପରିବାରର ସଦସ୍ୟମାନେ ସୋର ପାଇଥିଲେ, ସେମାନେ ସେ ଯାଇକିରି ତାଙ୍କୁ ଉଦ୍ଧାର କରିକିରି ଆଣିଥିଲେ ଆର୍ ହସ୍ପିଟାଲ୍ ନେ ଭର୍ତ୍ତି କରିଛନ୍।
आपण माने वीडियो ने काना निजर मतामत देवार लगी चाहूछन घटना के लेकर निहाती कमेंट करके बतुन जुहार।